ଅପେକ୍ଷାର ଅନ୍ତ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। କରୋନା ପାଇଁ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା ମନ୍ଦିର, କିନ୍ତୁ ଡିସେମ୍ବର 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। 27ରୁ 31 ତାରିଖ ଯାଏଁ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିବ। ଏହାପରେ ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ ରହିବ। ଜାନୁଆରୀ 3 ତାରିଖରୁ 5 ତାରିଖ ଯାଏଁ କେବଳ ଭୁବନେଶ୍ୱରବାସୀ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଏହାପରେ 6 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ ମନ୍ଦିର। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେହିପରି 3ରୁ କୋଭିଡ୍ ଗାଇଡ୍ଲାଇନ୍ ସହ ଅନ୍ୟ ମନ୍ଦିର ଖୋଲାଯାଇପାରିବ ବୋଲି ସୂଚନା ମିଳିଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ୍କୁ ବାରଣ କରାଯାଇଛି। 6 ତାରିଖ ପାଇଁ ଆମେ ଟେଷ୍ଟ ମ୍ୟାଣ୍ଡେଟରୀ କରିନୁ, କିନ୍ତୁ ଆମର ସ୍କ୍ରିନିଂ ମ୍ୟାଣ୍ଡେଟରୀ ଅଛି। ସ୍କ୍ରିନିଂ ହେବ, ସେଠି ଆମର ଟେଷ୍ଟିଂ ସେଣ୍ଟର ରହିବ। ଯେଉଁ ଜାଗାରେ କିଛି ଡାଉଟ୍ ଆସିଲା ତାଙ୍କୁ ଟେଷ୍ଟ କରାଯିବ, ଯାହାକୁ କିଛି ସିମ୍ପଟମ୍ସ ରହିଲା ଆଉ କିଛି ରହିଲା ଦେନ୍ ଦେ ୱିଲ୍ ବି ଟେଷ୍ଟେଡ୍। ବଟ୍ ଏ ଭିତରେ ବି ଅଛି କି ଆମେ ଲିଙ୍ଗରାଜ ମନ୍ଦିରରେ ବି ଆଟ୍ ୱାନ୍ ପଏଣ୍ଟ ଅଫ୍ ଟାଇମ୍ ଆମର ଯେଉଁ ପୁରା ବ୍ୟାରିକେଡ୍ସ ହେଇକରି ଥିବ ଆମର ମେନ୍ ଦ୍ୱାରରୁ ନେଇକରି ସିଂହଦ୍ୱାରଠୁ ନେଇକରି ସିଏ ପୁରା ରହିବ। ସେ ଭିତରେ ବି 400 to 500 ଲୋକ ୱିଥ୍ ସୋସିଆଲ୍ ଡିଷ୍ଟାନ୍ସିଂ ହେଲାଉ ରହିବେ। ଯେତେବେଳେ ଏ ନମ୍ବରଟା ଅଧିକ ହେବା ଆରମ୍ଭ ହେବ ଆମେ ଫର୍ଦର ଭିତରେ କାହାକୁ ଏଣ୍ଟ୍ରି ଦେବୁ ନାହିଁ। ନାଇଁ ଆମେ ସର୍ବାଧିକ କିଛି ଏ ଭଳିଆ ଲିମିଟ୍ କରିନୁ, ଯେହେତୁ ଆମର ସୋମବାର ଛଡ଼ା ବହୁତ ଅଧିକ ନମ୍ବର ଆସୁନି। ବଟ୍ ଆମେ ଲିମିଟ୍ କରିଛୁ କି ୱାନ୍ ପଏଣ୍ଟ ଅଫ୍ ଟାଇମ୍ ମନ୍ଦିର ଭିତରେ କେତେ ଲୋକ ରହିବେ। ବାହାରେ ଯଦି ଖୋଲାରେ କିଛି ଅଧିକ ଲୋକ ବି ଅଛନ୍ତି ୱିଥ୍ ସୋସିଆଲ୍ ଡିଷ୍ଟାନ୍ସିଂ ଦେନ୍ ଆମେ ତାକୁ କିଛି କହିବାର ନାହିଁ, ବଟ୍ ସୋସିଆଲ୍ ଡିଷ୍ଟାନ୍ସିଂ ଭାଇଲେଟ୍ କରିକି ଭିତରେ ଅଧିକ ଲୋକ ଯେମିତି ରହିବେ। ସେପଟେ ଶ୍ରୀକ୍ଷେତ୍ରରୁ ଡିସେମ୍ବର 23ରୁ ମିଳିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବ। 8 ମାସ ପରେ ଖୋଲିବ ମନ୍ଦିର। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ଆସିଥିବା ବେଳେ ରାଜ୍ୟର ଅନ୍ୟ ମନ୍ଦିର କେବେ ଖୋଲିବ ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି। ପୁରୀରୁ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ମନୋରଞ୍ଜନ ଶଙ୍କୁଆଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।